ସୂର୍ଯ୍ୟ କିରଣ ଆସି ପଡ଼େ ଆମ ଘର ଛାତ ଉପରେ। 29 ମାର୍ଚ୍ଚର ନିଦ ଭାଙ୍ଗେ ବସନ୍ତ ତା ଶେଷ ପାଦ ପାଖାପାଖି ପହଞ୍ଚିବାର ଶୁଣି। ଗାଁ ଗଣ୍ଡାରେ ହୁରି ପଡ଼େ, ଯେବେ ଘରର ପିଲାମାନେ ନିଜ ନିଜ କର୍ମକ୍ଷେତ୍ରରୁ ଫେରି ଟିକେ ଘର ଆଡ଼େ ବୁଲି ଆସନ୍ତି। ହଁ, ଏ ମାସଟା ଚଞ୍ଚଳ ଥାଏ ଟିକେ। ପୁଳେ ଦାୟିତ୍ୱକୁ କାନ୍ଧରେ ବୋହି ଘରର ବଡ଼, ସାନ, ମଝିଆ ପିଲାଗୁଡ଼ାକ ଟିକେ କର୍ମକ୍ଷେତ୍ରରୁ ଛୁଟି ମାଗି କେଇଟା ଦିନ ପାଇଁ ଘରକୁ ଆସିଥାନ୍ତି। ପୁଣି ଦାୟିତ୍ୱର ଭାର ଟିକେ ଭାରି କରାଏ। ବାପା, ମା ଓ ପୁଣି ଛୁଟି ପଡ଼ିଲେ ଆସିବି କହି ଚାଲିଯାଆନ୍ତି। ହଁ, ଏ ମାସର ଦିନଗୁଡ଼ିକ ଥାନ୍ତି ଟିକେ ଚପଳ। ଏଇ ମୋ ଜେଜେଙ୍କ ପାଇଁ ପହିଲା ଭରିବାର ଦିନଟିଏ ଯାଇଥିବ ନା ନାହିଁ, ନୂଆ ମଞ୍ଜି, ନୂଆ ଗଛ ଲଗାଇବାରେ ସେ ଆତୁର ଥାନ୍ତି। ମାସର ଅଧା ଅଧି ବେଳକୁ ଆମ୍ବର ବାସ୍ନାରେ ଗାଁ ଗଣ୍ଡା ସାହି ଗୁଡ଼ାକ ସବୁ ବାସୁଥାଏ। କଷି ଆମ୍ବର ବାସ୍ନାରେ ପୁରା ଭାତ ଉଠିଯାଏ। ଛୁଆ ଗୁଡ଼ାକ ସବୁ ସେତେବେଳେ ଦେଖିବ ତାଙ୍କ ଖୁସିର ମୁହୂର୍ତ୍ତ। ଗାଁ ଗାଁ, ଗଛ ଗଛ ତଳେ ସବୁ ଠୁଳ ହେଇଥିବେ ଆମ୍ବ ପାଇଁ। ଛୁଆ ଗୁଡ଼ାକ କେତେବେଳେ ପିରାମିଡ଼ର ଆକାର, କେତେବେଳେ ପାଚେରୀ ପରି ଆକାର ନିଅନ୍ତି। ଖାଲି ଆଖି ଟିକେ ଦେଖେଇଦେଲେ, "ଏଇ ପିଲେ, କ'ଣ କରୁଛୁ କିରେ ଏଠି?" ସେ ଟିକେ ଡରିଯାଆନ୍ତି, ହେଲେ ବି ମାନନ୍ତିନି। କହିବେ, "ଦିଦି, ଆଜି ଜମା ମନା କରନା ଆମ୍ବ ଝଡ଼େଇବାକୁ। ଅଧ ପଲିଥିନି ନେଇକି ଯିବୁ, ଲୁଣ ଲଙ୍କା ଲଗେଇ ଖାଇବୁ। ତମେ ବି ଚାଲ, ସମସ୍ତେ ମିଶିକି ଖାଇବା।" ଏତିକି ସେମାନେ କହିଦେଲେ ମୁଁ ଆକଟ କରିବାକୁ କିଏ? ଚାଲ, ଆମ୍ବ ଖାଅ, ବାସ୍। ଏଇ ଥାଏ ମାର୍ଚ୍ଚର ସମୟ। ଫଗୁଭଳା ମାର୍ଚ୍ଚ ଦୋଳ ସମୟରେ ଆଉ ଟିକେ ବେଶୀ ସୁନ୍ଦର ଲାଗେ। ହୋଲି ସମୟରେ ପୁରା ଗାଁ ମାଟି ହୋଲି ରଙ୍ଗରେ ଭିଜେ। ଧଳା, ସୁନେଲି ରଙ୍ଗର ପାଟ ବସ୍ତ୍ରରେ ଆଉ ଗଜରାରେ ମାର୍ଚ୍ଚ ନିଜକୁ ପିନ୍ଧେଇ ହୁଏ। ଲାଗେ ନୂଆ ବଧୂ ବେଶରେ ଭାରି ଲାଜେଇ। ରହିଲି, ଧନ୍ୟବାଦ।